ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୋ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୋ ବାପାଙ୍କ ଘରକୁ ମୁଁ ଆଜି ଆସିଥିଲି। ବସି ପଡ଼ିଛି। ମୋ ମାଆ କହିଲା, "ଛୁଆ, ଗୋଟେ ଖଟା ରାନ୍ଧିଲୁ, ଆମେ ଖଟା ଖାଇବୁ ତୋ ହାତରୁ।" ମୁଁ, "ଠିକ୍ ଅଛି, ସଜ କରିଦେ, ମୁଁ ରାନ୍ଧିକି ଦେଉଛି।" ହେଲା, ତାପରେ କ'ଣ ନା ମୋ ମାଆ କହିଲେ, "ଭେଣ୍ଡି ଯୋଗୁଡ଼ି ଦେ ଆଉ ଖଟା କରିବି ଆଜି।" ମୁଁ ଭେଣ୍ଡି ଯୋଗୁଡ଼ି, ଭେଣ୍ଡିକି ଟିକେ ତେଲରେ ସାନ୍ତୁଳି ଆଣିଲି। ତାପରେ ତେଲ ଟିକେ କଢ଼େଇରେ ତେଲ ପକାଇଦେଲି। ତେଲ ପକାଇକି ଶୁଖିଲା ରାଗ ସମ୍ବରାକି ତାକୁ ଭଲ ଭାବରେ ତାକୁ ନାଡ଼ି ଦେଲି। ନାଡ଼ି ଦେଲା ପରେ ବିଲାତି ରଖିଥିଲି ଆଉ ବିଲାତିକି କାଟିକି ପକାଇଦେଲି। ଆଉ ବିଲାତି ଟିକେ ନରମ ହେଇସିବା ପାଇଁ ଟିକେ ଛାଡ଼ିଦେବା। ତାପରେ ମୋ ମାଆ କଲି କ'ଣ ନା ସୋରିଷ, ରାଗ, ଜିରା ସାଙ୍ଗରେ ବାଟିବାକୁ କହିଦେଇଥିଲି। ସେ ଶିଳରେ ବାଟିକି ମୋତେ ଦେଲା। ମୁଁ ତାକୁ କ'ଣ କଲି ନା ଭଲ ଭାବରେ ପାଣିଟାକୁ ଗଳେଇ ଦେଲି। ସେଥିରେ ହଳଦୀ ଆଉ ଲୁଣକି ମିଶାଇକି ତାକୁ ଭଲ ଫେଣ୍ଟି ଦେଲି। ଫେଣ୍ଟିକି ଟମାଟୋଟା ସିଝି ଆସିଗଲାଣି, ତାକୁ ସେଥିରେ ପାଣିରେ ପକାଇଦେଲି କଢ଼ାରେ। ତାକୁ ଆଉ ଟିକେ ପାଣି ଦେଇକି ଭଲିକି ଢାଳିଦେବା। ତାପରେ ସେଥିରେ ମୋ ମାଆ କହିଥିଲେ ଆଳୁ ସିଝେଇ ଦେବା ପକାଇ ଆଳୁ, ଆଉ ସେଥିରେ ଖଡ଼ା, ମାରିସି ଖଡ଼ା ଦୁଇଟା କାଟିକି ପକାଇ ଦେଇଥିଲା। ତାକୁ ସେଇ ରସାରେ ପକାଇ ଦେଇଥିଲି। ତାକୁ କିଛି ପାଣି ଦେଇକି ତାକୁ ଫେର ପୁଣି ଟିକେ ଚଟୁରେ ନାଡ଼ି ଦେଲି। ଦେଖନ୍ତୁ, ନାଡ଼ି ଦେଲା ପରେ ତାକୁ ତେଣୁ ମାଆକୁ କହିଲି, "ଖଟା ତ ରାନ୍ଧିକି ଆମ୍ବୁଲ ଆଣିକି ଦେଲୁ ମା।" ମା କ'ଣ କଲା ନା ତା ଆମ୍ବୁଲ ତା 2 ବର୍ଷ ହେଲାଣି ଆମ୍ବୁଲ ଶୁଖେଇକି ରଖିଥିଲା। ସେ ଆମ୍ବୁଲ ତାର ପୁରା ଖଡ଼ା ଭଳିଆ ହେଇଗଲାଣି, ତେଣୁ ସେ ତା ଭଲ ଭାବରେ ବାହାରୁନି। ଦେଖନ୍ତୁ କେମିତି କାଢ଼ୁଛି ମୋ ମା, ଭଲ ଭାବରେ ତା ବାହାରୁନି। ଯଦି ବି ହେଲା, ଦୁଇ ତିନିଟା ଦେଲା। ତାକୁ ପୁଣି ଥରେ ଭଲ ଭାବରେ ଚଟୁରେ ନାଡ଼ିଦେଲି। ମୋ ମାଆଙ୍କ ଘରେ ନିରାମିଷ ହେଉଛି। କ'ଣ ପାଇଁ ଜାଣିଛନ୍ତି ସାଙ୍ଗମାନେ? ମୋ ମାଆଙ୍କର ପୂଜା ଅଛି, ତାରିଣୀ ପୂଜା, ତାଙ୍କର ଶଣି ପୂଜା ଥିଲା। ସେଥିପାଇଁ ମୁଁ ଆସିଥିଲି। ମୋ ମାଆ କହିଲା ଖଟା ଗୋଟେ ରାନ୍ଧିବାକୁ, ତେଣୁ ବସିକି ମୁଁ ଚୁଲିରେ ରାନ୍ଧୁଛି। ଖଟା ତ ଫୁଟି ଆସିଲାଣି। ସେଥିଲାଗି ଭେଣ୍ଡି ଯେ ମୁଁ ସାନ୍ତୁଳି ରଖିଥିଲି, ଭେଣ୍ଡିକି ପକାଇଦେବା। ଭେଣ୍ଡି ପକାଇ ଦେଇ ସାରିଲା ପରେ ଟିକେ ନାଡ଼ିଦେବା ଚଟୁରେ। ହେଇ ଆସିଲାଣି, ଟିକେ ଖାଲି ଫୁଟି ଆସିଲା ପରେ ତାକୁ ଟିକେ ଆମ୍ବୁଲକୁ ଟିକେ ଚଟୁରେ ଭାଙ୍ଗିଦେବେ, କାରଣ ତାର 2 ବର୍ଷ ଆମ୍ବୁଲ ଥିଲା ନା, ତେଣୁ ସେ ଖଡ଼ା ଯାଇଥିଲା। ତାକୁ ଟିକେ ଭାଙ୍ଗିଦେଲେ ଖଟାଳିଆ ଲାଗିବ, ଭଲ ଲାଗିବ। ତେଣୁ ତାପରେ କ'ଣ ନା ତାକୁ ଭଲ ଭାବରେ ଫୁଟି ଆସିଲା ପରେ ତାକୁ ଆପଣମାନେ ଜାମୁରେ ଯେଉଁଥିରେ ହଉ ଢାଳିକି ରଖିଦେବେ। ତାରେ ଖାଇବେ, ଦେଖିବେ କେତେ ସୁନ୍ଦର ଲାଗିବ। ଆପଣମାନେ ବି ଖାଇଲେ ଜାଣିପାରିବେ କେତେ ସୁନ୍ଦର। ଯେଉଁମାନେ ନିରାମିଷ ଖାଉଛନ୍ତି, ଏଇ ରେସିପିଟା ରାନ୍ଧିକି ଖାଆନ୍ତୁ, ଜାଣିପାରିବେ କେମିତି ଲାଗୁଛି। ତାପରେ ତ ଏକା ତ ରସା କରିକି ଖାଇ ହେବନି, ତେଣୁ ମା ଶାଗ ଆଣିଥିଲା। ଶାଗ ଭଲ ଭାବରେ ବାଛିକି ଯୁଗୁଡ଼ି, ଦେଖ, ତା ଆଣ୍ଠୁ ବାହାରେ, ସେଥିପାଇଁ ସେ ବସିକି ଯୁଗୁଡ଼ି ପାରେନି, ଦୋଳିରେ ବସି ଯୁଗୁଡ଼ୁଛି। ତେଣୁ ମୁଁ ଏଠି ରାନ୍ଧୁଛି। ଆଉ ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲା, ଆପଣମାନେ ମୋ ଭିଡ଼ିଓକୁ ଟିକେ କମେଣ୍ଟରେ ଦେବେ ଆଉ ସେୟାର କରିବେ, ଲାଇକ୍